नमस्कार। नदी विकास धारा किंतु से नदी बांधि न पारे प्रतबंधकर पहाड़ जो प्रतबंधकर सामना करुंट केन्दुझर जिलार नवगठित एक पंचायतर 5000 लोक आसी विपत्ति पर विपत्ति प्रतारणा पर प्रतारणा सही से तथापि से बंची सबूतर भाग्य बोली कही आखि बुझी गोड़ अचल होगा सत्वे विपदजनक वृत्ति को आवरी नहीं। खोर्धा जिला बाणपुर जीवन संघर्षर एक करुण कहानी देखा आखिबा नक्सल ऑपरेशन को सफल कर झारसुगुड़ार शहीद जवान पर केमिंती मलकानगि गरीब बापार आखि आगे झीर स्वप्न केमिंती खिनभिन हो तार रिपोर्ट भी देखा ए अध्याय आसतु आरंभ करवा आमर स्वतंत्र कार्यक्रम मणिमा शुणिमा हो। 5000 लोकंर जीवनधारा अटकी जा नदी पाखरे। नदी में पा था कि न था लोके ढल विकल पा बाट बंद पा नाली चल ब्रिजपी चिंताकारी होनी ना व्यय अटक को आखि पाऊनी जोजगर पंथा नस्यार घाटी होंदुझर जिला आनंदपुर ब्लक बुढ़ीकुद पंचायत पासी नदी तो अनेक पार होइथिबे किंतु एमिति दुर्दशा किए केबे भोगिछंती कि देखंतु प्रथमे नदी गर्भर नीता बाली रे किछि बाट तापरे पानीधार मझिरे मझिरे टिकिए टिकिए सुखिला गाड़ी मोटर नथिले चलिबो बाइक थिले कि हैरान टिके देखनी साइकेल जी कांधी पारा भल आए कांधी न पारा भोगवा पड़ एमती कष्ट किंतु ए कष्ट देहसुआ होगला केन्दुझर जिला आनंदपुर ब्लक बुढ़ीकुद पंचायतवासी गाँ ततला बल चल चल पाद फुटि जाऊँगी बर्षा दिन नौकर भाषा जाए कौटे लगुच ठीक ठीक ठिका नुह बहुत कष्ट जापोर्ट सौदा किणु आ बैंक गले भी बहुत कष्ट जाके पड़े तेणुक आम चाहू बैतणी आमपाई जी गोटे ब्रिज करता सरकार तक भल भल हाँ बर्षा दिन डंगा डंगा न नदी बढ़ी ना जापार ना डंगा जो पा कम था डंगार जाऊँ एटी आम कूड़ीमाटी ना धोई संतोषपुर बुढ़ीकुदु टभाकुदु बैंक ना आम से धोकोटा आज्ञा सर पा असुविधा बहुत हो ये चाकरी को संतोषपुर पोस्ट ऑफिस रे आज्ञा मु तो ये 6 मास आसी मुझे 6 मास तथा मतलब बहुत कष्ट लगे नदीटा पार पार बहुत कष्ट हो जलबंदी 6टी गाँ 11टी वार्डर 5000 रु ऊर्ध लोके लोक मान बाहर को बाहर को हेले बैतर नदी पार होगा पड़े एठार एक ब्रिज निर्माण पाई दाबी हेउछि 6टी गाँ 11टी वार्ड को नहीं नवगठित बुढ़ीकुद पंचायत लोकसंख्या पखापाखि 5000 पूर्वर यह कोलीमाटी पंचायत थिला अलग है बुढ़ीकुद पंचायत पर सबुठ बड़ प्रतिबंधक बैतरणी नदी नई आरपटे कोलीमाटी हाईस्कल और बजार हाट बर्षा दिने पंचायत पर बाट बंद अन्य दिने लोकों समस्या भी पहाड़ भली शुणिले आश्चर्य नुआ पंचायत होगापर भी लोक मैंने नदी पार हो कोलीमाटी गाँव को जाउछंती खाउटी सामग्री आने को ए दिगरे असहायता प्रकाश करिसंती खोद सरपंच गाँव रु स्कूल 10 किलोमीटर कि 8 किलोमीटर हम दूर आम से दूर को चलिकी सैकेल स्कूल बर्षा दिन पा फुल होता है जो रास्ता पूरा कादू हो जाए कादू रे केमती खसर कि लोक मैंने पड़ी दिखती बर्षा दिन से पे डा पार हो तेणु जो नदी बढ़े नदी बढ़े आम गार्डियन मान को कही था पिला छाड़े ना क्या लाइफ रिस्क अच्छी असुविधा निश्चिंत हुए पाठ पढ़ार व्याघात निश्चिंत सृष्टि हम बर्षा दिन से आसीपर ना आज चलिक नदी पहाड़िया छुआ धरिकी जाऊ ब्लक केट बहुत कष्ट आलिया गोटे लोक सुविधा हूँ तो आज नदी डंगा पड़े नदी पार हो आसती चल चल किए सैकेल आसिक नहीं जाती आज ब्रिज कौन आम कही आज सारे भिड पाखे कहला
ରାସ୍ତାରେ କରିବା ପାଇଁ ଏଠି ପୋଲିଓ। ଆନନ୍ଦପୁର ବ୍ଲକ ଅଧ୍ୟକ୍ଷ ଏ ପଞ୍ଚାୟତରୁ ନିର୍ବାଚିତ ହୋଇଛନ୍ତି। ବୁଢ଼ୀକୁଦ ପାଖରେ ପୋଲ ତିଆରି କରିବା ବ୍ୟୟବହୁଳ, ତାର ବିକଳ୍ପ କ'ଣ ହୋଇପାରେ ସେଥିପାଇଁ ଅଧ୍ୟକ୍ଷ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି। ଏ ସମସ୍ୟାକୁ ଭଲ ଭାବରେ ବୁଝିଛନ୍ତି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ। ସରକାରଙ୍କୁ ଡିମାଣ୍ଡ କରିବି ଏତିକି କି ସିଏ ଆମର ଏଇ ଯେଉଁ ଜଙ୍ଗଲ ଏରିଆ ଲୋକ ଯେଉଁ ହଇରାଣ ଅସୁବିଧା ହେଉଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟ ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ ମୁଁ ଅନୁରୋଧ କରିବି ତାଙ୍କୁ ପୋଲଟେ କରିବା ପାଇଁ ଏଇ ଯେଉଁ ବୈତରଣୀ ନଦୀରେ। ଲୋକମାନେ ଯାହା କହୁଛନ୍ତି ଟିକେ ଦୂର ପଡ଼ୁଛି, 20-25 କିଲୋମିଟର ଦୂର ହେବ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆନନ୍ଦପୁର। ଯେଉଁ ସର୍ଟକଟ୍ କଥା କହୁଛନ୍ତି, ଆକ୍ଚୁଆଲି ବୈତରଣୀ ନଦୀ ଉପରେ ପୋଲ କରିବା ପାଇଁ DRDAରେ କୌଣସି ସୁବିଧା ନାହିଁ, ତେଣୁ ଯଦି ଆମେ ତାଙ୍କର ଦରଖାସ୍ତ ମୋର ହସ୍ତଗତ ହେବ ତାର ଆପ୍ରୋପ୍ରିଏଟ୍ କ୍ୱାର୍ଟରକୁ ପଠାଇଲେ ସେ ଯାହା ଷ୍ଟେପ୍ ନେବା କଥା ନେବେ। ଦୁଇପଟେ ଜଙ୍ଗଲ, ଗାଁରୁ ବାହାରିଲେ ନଦୀ, ବ୍ରିଜ୍ଟିଏ ନହେଲେ ବୁଢ଼ୀକୁଦ ପଞ୍ଚାୟତର ବିକାଶ ପାଇଁ ଆଉ କୌଣସି ଉପାୟ ନାହିଁ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ଶୁଣିଲେ ଅଧୈର୍ଯ୍ୟ ହେବେ। ଏମିତି ଦୁଃଖ, ଏମିତି ଦୁର୍ଦ୍ଦଶା ଖୁବ୍ କମ୍ ଲୋକଙ୍କର ଭାଗ୍ୟରେ ଜୁଟେ। ଦୈବ ଦେଲା ଦାରୁଣ ଦୁଃଖ, ତାକୁ ବଳିଗଲା ପରିବାରର ପ୍ରତାରଣା। ସବୁଠୁ ଅଧିକ ବାଧୁଛି ପ୍ରଶାସନର ପ୍ରତାରଣା। ଏସବୁ ଦୁଃଖ ଜୁଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବଡ଼ପଦର ଗାଁର ଅନନ୍ତ ମହାରଣାଙ୍କ କ୍ଷେତ୍ରରେ। ପେଟ ପାଇଁ ଜୀବନ ବାଜି ତ ସେଥିପାଇଁ ବିପଦକୁ ନାହିଁ ତାଙ୍କର ଖାତିର। ବିପଦଜନକ ରାଜପଥରେ ପାଦେ ପାଦେ ବିପଦ, ତଥାପି ଅଚଳ ପାଦରେ ସେ ପାର ହେଉଛନ୍ତି ରାସ୍ତା, ଆଉ ମଝିରେ ବସି ପାତୁଛନ୍ତି ହାତ। ବିପଦଜନକ ଏ ଭିକ୍ଷାବୃତ୍ତି ପାଇଁ ତାଙ୍କୁ ବାଧ୍ୟ କରିଛି ଜୀବନ। ଏଇ କାମ ଆଉ କିଛି ମୁଁ ଆଉ କରିପାରେନି କି ମୋ ଗାଁ ଗଣ୍ଡା ଯାଇପାରେନି। ମୋତେ ଭାରି ମୋ ନାଁ ବହୁତ ଭଲ ଥାଏ, ମୋତେ ନିଜକୁ ସରମ ଲାଗେ, ମୁଁ ଗାଁ ଗଣ୍ଡା ଯାଇପାରେନି, ଏଇ ରୋଡ଼ରେ ଏମିତି ଦିନ କଟାଉଛି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 25 ବର୍ଷ ହେଲା ଏଭଳି ଅନ୍ତହୀନ ଦୁର୍ଦ୍ଦଶା ଭୋଗୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ବଡ଼ପଦର ଗାଁର ଅନନ୍ତ। ଅଣ୍ଟା ଓ ଗୋଡ଼ହାଡ଼ ଭାଙ୍ଗିଗଲା, ଚିକିତ୍ସା କରିହେଲେ ସର୍ବସନ୍ତ। ଆହୁରି ବିଡ଼ମ୍ବନା, ପୁଅମାନେ ବି ଚାହିଁଲେନି ଆଡ଼ ଆଖିରେ, ପ୍ରଶାସନର ଉଦାସୀନତାକୁ କାହାର ବାଜୁ। ଆମ୍ବ ତୋଳୁଥିଲି, ଯୋଡ଼େ ଡୁଆ ହିଁ ଭାଙ୍ଗିଗଲା, ଯୋଡ଼େ ଡୁଆ ହିଁ ଯେମିତି ଭାଙ୍ଗିଲା 25 ଫୁଟ ତଳୁ ତ 22 ଫୁଟ ପଡ଼ିଲି। ଅଣ୍ଟା, ଆଣ୍ଠୁ, ମେରୁଦଣ୍ଡ, ପଖା, ଏ ଆଣ୍ଠୁ ଭାଙ୍ଗିଗଲା। ପୁଅମାନେ ମୋର ଅଯୋଗ୍ୟର ମୋତେ ସବୁ ଦାନା ପାଣି ଦେଲେନି। ଲୁହରେ ବତୁରୁଛି ଆଖି, ଅନ୍ତରରୁ ଉଠୁଛି କୋହ, ବଞ୍ଚିବାକୁ ଅହରହ ସଂଘର୍ଷ କରୁଛନ୍ତି ଅନନ୍ତ। ଜୀବନର ଏ ଦୋଛକିରେ କେବଳ ଏକମାତ୍ର ସାହାରା ସ୍ତ୍ରୀ, ସୁଖ ଦୁଃଖରେ ସେ ହିଁ ସାଥୀ। ଲୋକଙ୍କ ଦୟାରେ ଟିଣ ଖଣ୍ଡେ ଢାଙ୍କି ମୁଣ୍ଡ ଗୁଞ୍ଜିଛନ୍ତି ଏ ଦୁଇ ପ୍ରାଣୀ। ଭିନ୍ନକ୍ଷମ ଭତ୍ତା, ସରକାରୀ ଚାଉଳକୁ ଛାଡ଼ିଦେଲେ ଆଉ କିଛି ସାହାଯ୍ୟ ମିଳିନି ପ୍ରଶାସନ ପାଖରୁ। ଘର ଖଣ୍ଡେ ଅବା ବେଉସା ପାଇଁ କିଛି ଅର୍ଥ ସହଯୋଗ ପାଇଁ ନେହୁରା ହୋଇଛନ୍ତି ଅନନ୍ତଙ୍କ ସ୍ତ୍ରୀ। ପୁଅମାନେ ଯେମିତି ପାଳିଆ ରହିଲେ ତାଙ୍କ ସେ ସିଆଡ଼େ ତାଙ୍କ ସେ ଘର ତିନି ପ୍ରକାର କରିକି ତାଙ୍କ ସେ ରହିଲେ, ଆଉ ମୁଁ ତ ଇଏ ଟିଣ ଦୁଇ ଖଣ୍ଡ ପକାଇକି ମୋର ମୁଁ ପଡ଼ିଛି ଆଉ। ଅସୁବିଧା କ'ଣ, ଲାଟ୍ରିନ୍ ବାଥରୁମ୍ ଟିକେ ତାଙ୍କର ନାହିଁ, ବଡ଼ ଅସୁବିଧା ହେଉଛି ଝାଡ଼ା ବସିବା ପାଇଁ, ଆଉ ଟିକେ ଭଲ କୁଡ଼ିଆ ଟିକେ ହୁଅନ୍ତା ଚଳନ୍ତେ, ପ୍ରମାଣପତ୍ର ସବୁ ନେଲେ, ସବୁ କିଛି କଲେ, ଆଉ ଥରକୁ ଦୁଇ ଥର ଫଟୋ ଉଠାଇକି ନେଲେ, କହିଲେ ହେଇଯିବ ବୋଲି କହିଲେ, ସେ ପଇସା ସିଏ ସରକାରରୁ ମିଳିଲା, ତାଙ୍କ ସେ ଖାଇଗଲେ। ନିୟତିର କି ନିୟମ ଦେଖ, ଗରିବ ଏ ପରିବାର ପାଇଁ ଦୁର୍ଭାଗ୍ୟର ଦାଉ। ଅଭାବୀ ଜୀବନକୁ ରାହା ଦେବାକୁ ଯିଏ ପଣ କରିଥିଲା ତାର ପାଦ ଦୁଇଟିକୁ ଅଚଳ କରିଦେଲେ। ପୁଅମାନେ ଚାହିଁଲେନି,
ଏବେ ସରକାରଙ୍କୁ ହାତ ଯୋଡ଼ିଛନ୍ତି ଅନନ୍ତ। ପଡ଼ୋଶୀଙ୍କ ମୁହଁରେ ବି ସେଇ କଥା, ସରକାରୀ ସହାୟତା ପାଇଁ ଅନୁନୟର ସେଇ ଭାଷା। ସିଏ ବହୁତ ହଇରାଣ ଅଛନ୍ତି, ଖାଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ପୁଅମାନେ ତ ତାଙ୍କ ରୋଜଗାର ସିଏ ଖର୍ଚ୍ଚ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଆଉ ଦେହ ପାଖେ ବୁଢ଼ାଙ୍କର ଦେହ ଖରାପ ହେଲା, ବହୁତ ସିରିୟସ୍ ହେଲା, ତାଙ୍କୁ ବି ମେଡ଼ିକାଲ ପଇସା ଖର୍ଚ୍ଚ ସିଏ ଘରେ ରହିଲେ, ଏମିତି ସବୁ ଅସୁବିଧା ତାଙ୍କୁ। ସରକାର ସହ ସହଯୋଗ କଲେ ସିଏ ଆଗେ ଆଣି ଖାଇବେ, ଆଉ ସିଏ ତ ସହଯୋଗ କଲେନି ତାଙ୍କୁ। ଯଦି ସରକାରଙ୍କ ଅନୁଦାନରୁ କିଛି ସହଯୋଗ କିଛି ମିଳନ୍ତା, ଗରିବ ଲୋକଟି ନିରାଶ ଲୋକଟି ବଞ୍ଚିଯାଆନ୍ତା। ସେ ତ ବହୁତ ଦିନ ହେଲା ଆମେ ଦେଖୁଛୁ, ବର୍ତ୍ତମାନ ଅକମାନ୍ୟ ହୋଇକି ପଡ଼ିଛନ୍ତି। ତେଣୁ ଆପଣଙ୍କୁ ମାଧ୍ୟମରେ, ଆମର ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ ଦାବି କରୁଛୁ ଯେ କିଛି ସାହାଯ୍ୟ ସହାନୁଭୂତି ମିଳିଲେ ଗରିବ ଲୋକଟି ଉପକୃତ ହୋଇଯାଆନ୍ତା। ଜୀବନ ଯୁଦ୍ଧରେ ଅସହାୟ ଅନନ୍ତ, କିନ୍ତୁ ଶଙ୍ଖ ଫୁଙ୍କି ସମସ୍ତଙ୍କ ଶୁଭ ମନାସୁଛନ୍ତି ସେ। ରାଜପଥ ଦେଇ ଯାଉଥିବା ସବୁ ଯାତ୍ରୀଙ୍କ ସୁଖ ମନାସୁଛନ୍ତି। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଏକ ବିରତି ନେଇଯିବା। ଦେଶ ପାଇଁ ସେ ଦେଲେ ପ୍ରାଣବଳି, ହେଲେ ତାଙ୍କ ବଳିଦାନର କି ମୂଲ୍ୟ ଦେଲା ଦେଶ? ବୀର ପୁଅକୁ ହରାଇଥିବା ପରିବାରକୁ ମିଳିଲା କ'ଣ? ଶହୀଦ ଯବାନଙ୍କ ପରିବାରକୁ ମାଗଣାରେ ଘରଡିହ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାର କରିଛନ୍ତି ଘୋଷଣା, ୟା ଭିତରେ ବିତିଗଲାଣି 8 ବର୍ଷ। ନକ୍ସଲ ଅପରେସନରେ ଶହୀଦ ଝାରସୁଗୁଡ଼ା ସରେଇପାଲି ଗାଁ ଦୀପକ ସେନ ଭୋଇଙ୍କ ପରିବାରକୁ ମିଳିପାରିନି ଖଣ୍ଡେ ହେଲେ ଜମି। ନକ୍ସଲକୁ ସେ ଦେଇଛନ୍ତି ମୁହଁତୋଡ଼ ଜବାବ, ଧ୍ୱଂସ କରିଛନ୍ତି ଲାଲବାହିନୀଙ୍କ ଗଡ଼। ଘଞ୍ଚ ଜଙ୍ଗଲ ଭିତରେ ନକ୍ସଲପନ୍ଥୀଙ୍କର ସାହସର ସହ କରିଛନ୍ତି ମୁକାବିଲା, ଆଉ ଶତ୍ରୁ ସହ ଲଢ଼ୁଥିବା ବେଳେ ତାଙ୍କ ଛାତିକୁ ଭେଦି ଯାଇଛି ଗୁଳି। ୨୦୧୦ରେ ଗଜପତି ଜିଲ୍ଲାରେ ନକ୍ସଲ ଅପରେସନରେ ଶହୀଦ ହୋଇଛନ୍ତି ଏସ୍ଓଜି ଯବାନ ଦୀପକ ସେନ ଭୋଇ। ସେ ବୀରପୁଅର ଗାଁ ହେଉଛି ଛତିଶଗଡ଼ ସୀମାକୁ ଲାଗିଥିବା ଝାରସୁଗୁଡ଼ା ଜିଲ୍ଲା ସରେଇପାଲି। ଗାଁ ମୁଣ୍ଡରେ ସ୍ଥାପନ ହୋଇଛି ଶହୀଦ ଦୀପକଙ୍କ ପ୍ରତିମୂର୍ତ୍ତି, ଆଉ ଏ ହେଉଛନ୍ତି ଦୀପକ ସେନଙ୍କ ବାପା ମା। ପୁଅ ସ୍ମୃତିରେ ଗୋଡ଼ାଉଛନ୍ତି ଲୁହ, ମନେ ପଡ଼ିଗଲେ 8 ବର୍ଷ ତଳର କଥା କୋହରେ ରୁନ୍ଧି ହୋଇଯାଉଛନ୍ତି ବାପା ନରସିଂହ। ଅଧିକ ଯନ୍ତ୍ରଣା ଦେଉଛି ତାଙ୍କ ପରିବାର ପ୍ରତି ପ୍ରଶାସନର ଅବହେଳା। ଶହୀଦ ଯବାନଙ୍କ ପରିବାରକୁ ଗ୍ରାମାଞ୍ଚଳରେ 10 ଡିସିମିଲ ଏବଂ ସହରାଞ୍ଚଳରେ 4 ଡିସିମିଲ ଘରଡିହ ଜମି ଯୋଗାଇ ଦେବାକୁ 2010ରେ ଘୋଷଣା କରିଥିଲେ ସରକାର। ସରକାରଙ୍କ ନିର୍ଦ୍ଦେଶନାମା ପହଞ୍ଚିଥିଲା ସମସ୍ତ ଜିଲ୍ଲାପାଳଙ୍କ ପାଖରେ, କିନ୍ତୁ ଶହୀଦ ଦୀପକ ସେନଙ୍କ ପରିବାର ସେଥିରୁ ବଞ୍ଚିତ। ପୁଅ ଶହୀଦ ହେବାର ବିତିଗଲାଣି 8 ବର୍ଷ, ଘରଡିହ ଜମି ଖଣ୍ଡେ ଏଯାଏଁ ମିଳିଲା ନାହିଁ। 2010 ଶହୀଦ ହେଲା ବି ଆଉ ମାସେ ପରେ ଯାଇକିରି ତାର ମାନେ ମୁଇଁ କାଗଜ ପତର ମୋର ଯେତିକି ଥିଲା ମୁଇଁ ଦେଲି, ତ ସେନୁ ବାର ବାର ଚିଠି ଆସିଲା ଟଙ୍କା ପଇସାର ସବୁ ଜମିନ ବାରିର, ତ ସେଟା ନେଇକିରି ଆମେ 2011 ତାର ମାନେ ଆପ୍ଲାଏ କଲୁ, ଜମିନ 10 ଡିସିମିଲ ଦେମୁ ବୋଲିକି ସରକାର କହିଲେ। ଆଉ ସେଟା ବାର ବାର ତହସିଲ ଅଫିସ କଲେକ୍ଟର ନିକେ ଭୁବନେଶ୍ୱର ନିକେ ଆମେ ଚାପ ଚାପ ଯାଉଛୁ, ସେ ଜମିନ ଆମକୁ କେବେ ବି ମିଳିବାରନି, ଆମକୁ ଅପମାନ ଲାଗଲା ନୁହେଁ। ସରକାର ଶହୀଦ ପରିବାର ପ୍ରତି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଶହୀଦ ଦୀପକ ସେନ ପରିବାରଙ୍କ କ୍ଷେତ୍ରରେ। ଗତ 8 ବର୍ଷ ହେଲା ଶହୀଦ ଦୀପକ ସେନ ପରିବାର ଜମି ପାଇଁ ଆବେଦନ କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଜମି ମିଳିପାରି ନାହିଁ। ପ୍ରାଣ ହରାଇଲେ ଭେଣ୍ଡିଆ ପୁଅ, ପରିବାର ଆଖିରୁ ଲୁହ ଶୁଖିବା ଏତେ ସହଜ ନଥିଲା, ତା ଭିତରେ ସରକାରୀ ବିଧି ବ୍ୟବସ୍ଥା ଏତେ ଜଟିଳ ଯେ ଘରଡିହ ଜମି ଖଣ୍ଡେ ପାଇଁ ଆବେଦନ କରିବାକୁ ଲାଗିଗଲା ବର୍ଷେ। ଲଖନପୁର ତହସିଲରେ ସବୁ କାଗଜପତ୍ର ଦାଖଲ କଲେ ଦୀପକ ସେନଙ୍କ ପରିବାର, ଫାଇଲ ଗଲା ଉପରକୁ ଜିଲ୍ଲାପାଳଙ୍କ ପାଖରୁ ରାଜସ୍ୱ ବିଭାଗକୁ, କିନ୍ତୁ ଏଯାଏଁ ସେଥିରେ ବାଜିଲାନି ମୋହର।
ବଡ଼ବାବୁ ମାନଙ୍କ ଉତ୍ତର ଏତେ ନୈରାଶ୍ୟଜନକ ଯେ ପୀଡ଼ା ସହିଥିବା ଲୋକେ ଖାଲି ଯାହା ଧନ୍ଦି ହେଉଛନ୍ତି। ଆମେ ଆଜି କେ 7 ବର୍ଷ 8 ବର୍ଷ ହେଇଗଲାନ କଲେକ୍ଟର ଅଫିସ ତହସିଲ ଅଫିସ ଏଟଲିଷ୍ଟ ଭୁବନେଶ୍ୱର ବି ଆମେ ଯାଇକରି ଫେରି ଆସିଲୁନ ହେଲେ ସରକାର ତ ଘୋଷଣା କରୁଛନ୍ କି ଶହୀଦ ପରିବାରକେ 10 ଡିସମିଲ ଗ୍ରାମାଞ୍ଚଳରେ ଚାରି ଡିସମିଲ ସହରାଞ୍ଚଳରେ ଦିଆହେବା କହିକିରି ଯେହେତୁ ଘୋଷଣା କରୁଛନ୍ ଫାଇଲ ଗୁଡ଼ାକ ଯେହେତୁ ଏମିତି ପଡ଼ି ରହୁଛି ଯଦି ଦେବେ ତ ଶୀଘ୍ର ଦଉନ୍ ନହେଲେ ମନା କରିଦଉନ। ରାଜଧାନୀକୁ ଯାଇଛି ଫାଇଲ, କେବେ ଅନୁମୋଦନ ହେବ ଆଉ କେବେ ମିଳିବ ଜମି ସେ କଥା ଆଉ ଚିନ୍ତା କରିପାରୁନାହାନ୍ତି ଶହୀଦ ଦୀପକ ସେନଙ୍କ ପରିବାର। ଆମ ବ୍ୟବସ୍ଥାର ଆଦବ କାଇଦା ଏତେ ଜଟିଳ ଯେ ଠିକ୍ ସମୟରେ କେହି ନିଅନ୍ତିନି ଉତ୍ତରଦାୟିତ୍ୱ। ବାସ୍ ଏଇଟା ହିଁ ପରିବାର ପାଇଁ ସବୁଠୁ ବଡ଼ ଦୁଃଖ। ବାପା ମାଙ୍କ ପାଇଁ ସନ୍ତାନଠୁ ବଡ଼ ଆଉ କ'ଣ, ହେଲେ କୋଳରେ ସନ୍ତାନ ଥାଇ ବି କାନ୍ଦୁଛନ୍ତି ବାପା ମା, କାରଣ ପୁଅର ବଡ଼ ମୁଣ୍ଡକୁ ନେଇ ଘାରିଛି ଚିନ୍ତା। ଅସ୍ୱାଭାବିକ ଭାବରେ ବୃଦ୍ଧି ହେଉଛି 4 ବର୍ଷର ପୁଅର ମୁଣ୍ଡ। ଚିକିତ୍ସା ପାଇଁ ଘରଦ୍ୱାର ବିକ୍ରି କରିସାରିଲେଣି ନବରଙ୍ଗପୁର ସଦର ବ୍ଲକ ସାନକୁମୁଲି ଗାଁର ଏକ ପରିବାର। ମା କୋଳରେ ବସିଛି ବବଲୁ, ରାହା ଧରି କାନ୍ଦୁଛି। ଏମିତି ଅନେକ ସମୟରେ କାନ୍ଦେ ଏହି କୁନି ପୁଅ, କାରଣ ବବଲୁର ମୁଣ୍ଡ ଅସ୍ୱାଭାବିକ ଭାବେ ବଢୁଛି। ନବରଙ୍ଗପୁର ସଦର ବ୍ଲକ ସାନକୁମୁଲି ଗାଁର ଚରଣ ହରିଜନ ଏବଂ ନବୀନାଙ୍କ 4 ବର୍ଷର ପୁଅ ବବଲୁ, ଜନ୍ମ ପରେ ବବଲୁର ମୁଣ୍ଡ ଅସ୍ୱାଭାବିକ ଭାବେ ବଢୁଛି। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ କଟକ ବଡ଼ ମେଡିକାଲରେ ପୁଅର ଅସ୍ତ୍ରୋପଚାର କରାଇଛନ୍ତି ଚରଣ। ସରକାରଙ୍କ ସହାୟତା ବାଦ ଚରଣ ଜମିବାଡ଼ି ବିକ୍ରି ଯୋଗାଡ଼ କରିଥିଲେ ପ୍ରାୟ 1,00,000 ଟଙ୍କା। ଦ୍ୱିତୀୟ ଥର ଅସ୍ତ୍ରୋପଚାର ପାଇଁ ଆଉ ଅର୍ଥ ନାହିଁ କି ଆଶା ନାହିଁ। ଏବେ ଆହୁରି 3 ବର୍ଷ ଗଲା ପରେ ଆଣ ବୋଲି କହିଥିଲେ, ସରକାର ତରଫରୁ କିଛି ସାହାଯ୍ୟ ମିଳିବ ବୋଲିକିନା ଆମେ ଭାବୁଛୁ। ସାହାଯ୍ୟ କଲେ ପଇସା ମିଳିଲା ପରେ ଆମେ ନେବୁ ବୋଲି ଭାବୁଛୁ ସାର୍। ଆମର ପାଖରେ ତ ସରକାର ଦେଇଥିଲେ 40,000 ସାର୍, ଆର ଆମର ପାଖରେ ଲୋକେ ପାଖେ ସରିଲା, ଆହୁରି ଏବେ ଆମ ପାଖ ପଇସା ନେବା ପାଇଁ ସେଟା ପାଇଁ ନେଉନୁ। ଘର ଜମି ଗାଡ଼ି ଘୋଡ଼ା ସବୁ ବିକି ଦେଇକରି ନେଲୁ ସାର୍ ଓଡ଼ିଶାର, ଆହୁରି ଆମର ପାଖରେ କିଛି ପଇସା ପତ୍ର ନାଇଁ ପାଇଁ ଧରିକରି ଘରେ ଅଛୁ। ବେଶୀ ଅସୁବିଧାରେ ତ ମୋର ପିଲା ଖାଲି ଧରିଆ ଥିବା ସହି ଥିବ ନାହିଁ, କିଛି ନାହିଁ, ଖାଲି କାନ୍ଦୁଆ କରିଥିବ। ତମେ ସାହାଯ୍ୟ କଲେ, ଆରେ କଲେକ୍ଟର ଗୋଟେ ଥର ସାହାଯ୍ୟ କଲେ ଆମେ ନେବୁ। ଗାଁ ଲୋକେ ବି ବବଲୁଙ୍କୁ ଦେଖି ଆହା କହୁଛନ୍ତି, ସହାୟତା ପାଇଁ ପ୍ରଶାସନକୁ ନେହୁରା ହେଉଛନ୍ତି। ଜିଲ୍ଲାପାଳ ଏ କଥା ଜାଣିବା ପରେ ଆର୍ଥିକ ସହାୟତା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଏବେ ସିଏ ଯାହା କୁଲିବୁତି କଲା, ଚାରିନାଟିନା ରଖିଲା, ପଇସା ପତ୍ର କଟକ ମେଡ଼ିକାଲରୁ ନେଇକରି ଆସିଲା, ତେହେରୁ ଭଲ ହେବ ବୋଲି ଯାଇଥିଲା, କିଛି ଭଲ ହେଲା ନାହିଁ। ସରକାରୀ ଟିକେ ସାହାଯ୍ୟ କଲେ ହେଲେ ଭଲ ଥାନ୍ତା ବୋଲି ଆମେ ଗାଁବାଲା ଅନୁରୋଧ କରୁଛୁ। ଆମେ ଏହା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ, ଏବଂ ସେହି ପଦକ୍ଷେପରେ ଯଦି ତା'ର କିଛି ଫର୍ଦର ଟ୍ରିଟମେଣ୍ଟର ଆବଶ୍ୟକତା ରହୁଛି ତାହେଲେ ନିଶ୍ଚିତ ଭାବରେ ତା'ର ବ୍ୟବସ୍ଥା କରାଯିବ, ଏବଂ ଏଇଭଳିଆ ଏଇଭଳିଆ କେସେସ୍କୁ ଆମେ ଅଗ୍ରାଧିକାର ଭିତ୍ତିରେ ଆମେ ତାଙ୍କର ଟ୍ରିଟମେଣ୍ଟ କରିକରି ତା'ର ଯାହା କିଛି ବି ଫଲୋ ଅପ୍ କରିବା କଥା ସେ ଫଲୋ ଅପ୍ କରାଯିବ। ଆଖିରୁ ଲୁହ ନୁହେଁ, ବବଲୁ ମୁହଁରେ ଫୁଟିପାରନ୍ତା ହସ। ସରକାରୀ ସ୍ତରରେ ଚରଣଙ୍କ ପରିବାରକୁ ଦରକାର ଟିକେ ସହଯୋଗ। ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଆଉ ଏକ ବିରତି ନେଇଯିବା। ଝିଅ ମୋର ପଢ଼ିବ, ଇଞ୍ଜିନିୟର ହେବ, ଏହା ଥିଲା ଜଣେ ଗରିବ ବାପାର ସ୍ୱପ୍ନ। ସେଥିପାଇଁ ଦିନରାତି ଏକ କରି ସେ ଅର୍ଥ ଉପାର୍ଜନରେ ଲାଗି ପଡ଼ିଥିଲେ। ମାଟ୍ରିକ ପରେ ଝିଅକୁ ଡିପ୍ଲୋମା ପଢ଼ାଉଥିଲେ, ହେଲେ ହଠାତ୍ ସବୁ କିଛି ବଦଳିଗଲା। ଅଧାରାତିରୁ ସ୍ୱପ୍ନ ଭାଙ୍ଗିବା ଭଳି ମିଳିଗଲା ଆଶା। ପକ୍ଷାଘାତର ଶିକାର ହେଲେ ପାଠ ଛାଡ଼ି ଝିଅ ଏବେ ବାପାଙ୍କର ଯତ୍ନ ନେଉଛି। ପରିବାର ଚଳାଇବା ପାଇଁ ସ୍ତ୍ରୀ ଚାଲିଯାଇଛନ୍ତି ଦାଦନ ଖଟିବାକୁ। ଏମିତି ଏକ ପରିବାର ରହୁଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MV96 ଗାଁରେ। ସ୍ୱପ୍ନାଙ୍କ ଆଖିରେ ଆଖିଏ ସ୍ୱପ୍ନ, ପଢ଼ିବାର, ଆଗକୁ ବଢ଼ିବାର, ପାଠ ପଢ଼ି ପରିବାର ପାଇଁ ଅନେକ କିଛି କରିବାକୁ ଚାହିଁଛନ୍ତି ସ୍ୱପ୍ନା। ହେଲେ ଏସବୁ କ'ଣ ସତ ହୋଇପାରିବ, ସଫଳ ହୋଇପାରିବ? ସ୍ୱପ୍ନାଙ୍କ ମନରେ ଉଙ୍କି ମାରିଥିବା ଏ ପ୍ରଶ୍ନର ଉତ୍ତର ଦେବ କିଏ? ନିଜେ ରୀତା ବି ଅସହାୟ,
କାରଣ ଦେଢ଼ ବର୍ଷ ହେଲା ଶଯ୍ୟାଶାୟୀ ବାପା, ପକ୍ଷାଘାତରେ ଅଚଳପ୍ରାୟ ଶରୀର, ଉଠିବାକୁ ଜୁ ନାହିଁ। ପାଠ ଛାଡ଼ି ସ୍ୱପ୍ନ ଏବେ ବାପାଙ୍କର ସବୁ ଯତ୍ନ ନେଉଛନ୍ତି। ମାଲକାନଗିରି MV 96 ଗାଁ ନିମେୟ ମଣ୍ଡଳଙ୍କ ଜୀବନର ଏହି ଚିତ୍ର। 2 ପୁଅ, ଝିଅ ଓ ସ୍ତ୍ରୀ, 5 ପ୍ରାଣୀ କୁଟୁମ୍ବ। ଦିନ ଥିଲା ହସୁଥିଲା ଦିନ ମଜୁରିଆ ନିମାଇଙ୍କ ସଂସାର, ପରିବାର ସହ ହସ ଖୁସିରେ କଟୁଥିଲା ଦିନ। ଝିଅ ସ୍ୱପ୍ନା ଖୁବ୍ ମେଧାବୀ, 10ମ ପାସ୍ ପରେ ଝିଅକୁ ଇଞ୍ଜିନିୟର କରିବାକୁ ଚାହିଁଲେ ନିମାଇ। ଜୟପୁରରେ ଡିପ୍ଲୋମା ପାଠ୍ୟକ୍ରମରେ ନାମ ବି ଲେଖାଇଲେ। ହଠାତ୍ ସବୁକିଛି ବଦଳିଗଲା। ସୁସ୍ଥ ସବଳ ନିମାଇ ପକ୍ଷାଘାତର ଶିକାର ହେଲେ। ସେବେଠାରୁ ପରିବାର ପାଇଁ ମାଡ଼ି ଆସିଛି ଦୁର୍ଦ୍ଦିନ। ପାଠ ଛାଡ଼ି ଝିଅ ବାପାଙ୍କ ସେବା ଯତ୍ନ କରୁଛନ୍ତି। ମୋ ବାପାର ଶରୀର ବହୁତ ଖରାପ ଅଛି, ସେଥିପାଇଁ ମୁଁ କଲେଜ ଯାଇନି। ଆଉ ମୋ ମା ବାହାର ଦେଶ କାମ କରୁଛନ୍ତି, ସେଥିପାଇଁ କିଛି କାମ କରିଲେ ଟଙ୍କା ପଇସା ଆସିବ, ସେଥିପାଇଁ ମୋ ମା ଯାଇଛି। ଆଉ ମୋ ସରକାର ଯଦି କିଛି ସାହାଯ୍ୟ କରିବ, ମୋ ବାପା ଭଲ ହୋଇଯିବ, ଆଉ ମୁଁ ପଢ଼ିପାରିବି ଭଲସେ। ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି ନିମାଇଙ୍କ ପରିବାର। ବାଧ୍ୟ ହୋଇ ରୋଜଗାର କରିବାକୁ ଦାଦନ ଖଟୁଛନ୍ତି ସ୍ତ୍ରୀ, ଯାଇଛନ୍ତି ଆନ୍ଧ୍ର। ଦୁଇ ପୁଅ ଯାହା କିଛି କାମଦାମ କରୁଛନ୍ତି। ଏଭଳି ସ୍ଥିତିରେ ନିମାଇଙ୍କ ଚିକିତ୍ସାବା ହେବ କେମିତି? ଏ ଗରିବ ପରିବାର ପାଇଁ ଗ୍ରାମବାସୀ କିଛି ଆର୍ଥିକ ସହଯୋଗ କରିଛନ୍ତି, ତାହା କିନ୍ତୁ ସମୁଦ୍ରକୁ ଶଙ୍ଖେ। ଚିକିତ୍ସା ଅଭାବରୁ ସୁସ୍ଥ ହୋଇପାରୁନାହାନ୍ତି ନିମାଇ, ତେଣୁ ପ୍ରଶାସନକୁ ସହଯୋଗ କରିବା ପାଇଁ ନେହୁରା ହେଉଛନ୍ତି ଗ୍ରାମବାସୀ। ଝିଅ ବି ଡିପ୍ଲୋମା କରୁଛନ୍ତି, ତାଙ୍କର ଡିପ୍ଲୋମା କରିବା ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛନ୍ତି, ମାତ୍ର ତାଙ୍କର ମାଆର ଇନକମ୍ କରିବା ରାସ୍ତା ନାହାନ୍ତି। ଗଭର୍ଣ୍ଣମେଣ୍ଟ ଯଦି କିଛି ଫ୍ୟାସିଲିଟି ଦେବେ ବୋଲିକି ସେ ଭଲ ଭାବରେ ପଢ଼ିଥାନ୍ତା, ବା ଆମର ସେ ନିମାଇ ମଣ୍ଡଳ, ଆମର ଗାଁର ଯେଉଁ ନିମାଇ ମଣ୍ଡଳ, ସେ ବି ଭଲ ଭାବରେ ଚିକିତ୍ସା ହେଇପାରିଥାନ୍ତା। ନିମାଇ ମଣ୍ଡଳ, ତାଙ୍କର ଦେହ ଖରାପ, 3-4 ବର୍ଷ ହେଲା। ତାଙ୍କ ଝିଅ ଡିପ୍ଲୋମା ପଢ଼ୁଛି ବାହାରେ, ସେଠୁ ଆସିଲା ତାଙ୍କୁ ଦେଖିବା ପାଇଁ, ଦେହ ସୁସ୍ଥ, ସେ ସେବା କରିବା ପାଇଁ। କେହି ଯଦି ସାହାଯ୍ୟ କରିବ କି ସରକାର ଯଦି ସାହାଯ୍ୟ କରିବ ହେଲେ ଆଙ୍କ ପାଇଁ ଭଲ ହେବ। ନିମାଇଙ୍କ ପାଇଁ ଯେତିକି ଦୁଃଖ, ତାଠୁ ଅଧିକ ଅବଶୋଷ, କାରଣ ଆଖି ଆଗରେ ଭାସି ଯାଉଥିବା ପରିବାର ପାଇଁ ସେ କିଛି କରିପାରୁନାହାନ୍ତି। ଦୁର୍ଦ୍ଦଶାଗ୍ରସ୍ତ ଏହି ପରିବାର ପ୍ରତି ପ୍ରଶାସନ ସତରେ କ'ଣ ହେବ ସଦୟ? ଆଶା କରୁଛୁ ଆମ କାର୍ଯ୍ୟକ୍ରମ ଜରିଆରେ ଏସବୁ ଗାଁ ଆଉ ଲୋକଙ୍କର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ, ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ତାହେଲେ ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।